ଆଜି ଗଲେ କ'ଣ ବନେଇବ ଆଜି? ନୁଡଲ୍ସ ବନାବ ଆଜି। କ'ଣ ଇଏ କ୍ୟାପ୍ସିକମ୍ ପୁରା କାଟୁଛନ୍ତି। ଏ ଆଉ ଗୋଟେ କ୍ୟାପ୍ସିକମ୍ ହେଲା, କ'ଣ ଲଙ୍କା କ୍ୟାପ୍ସିକମ୍? କ୍ୟାପ୍ସିକମ୍ ଦେଖ, ସେ ମଞ୍ଜି ଗୁଡ଼ା ବାହାରୁଛି ସବୁ। ଆଜି ବନା ହେଉଛି ଆମର, ଆଜି ଆମର ବନା ହେଉଛି ନୁଡଲ୍ସ। ସେଥିପାଇଁ ସେ ଦେଖ, ସେ କୋଉଟା କାଟୁଛନ୍ତି, କୋଉଟା କ୍ୟାପ୍ସିକମ୍ କୋଉଟା କାଟୁଛନ୍ତି ଦେଖ। ଗାଜର କଟା ହେଉଛି ଏବେ। ଗାଜର ଗାଜର ଛାଲୁଛନ୍ତି, ଗାଜର ଛାଲିକି ଛାଲିକି ତାପରେ ବନେଇବେ, ଚୁନ ଚୁନ କରି କାଟିକି ତାପରେ ନୁଡଲ୍ସ ବନା ହେବ। ନୁଡଲ୍ସ ଆମର ଅଛି ଏଇଠି ଦେଖନ୍ତୁ, ଏଇଠି ଆମର ନୁଡଲ୍ସ ଅଛି। ଆଉ ଏଠି ଆମର ଏଇଟା ହେଉଛି ଆମର ଗ୍ରୀନ୍ ଚିଲି, ଆଉ ଏଇଟା ହେଉଛି ଆମର ଟମାଟୋ ଟମାଟୋ କେଚପ୍ଟା, ଆଉ ଏଇଟା ହେଉଛି ଆମର, ଆପଣ ତ ଜାଣିଛନ୍ତି କୋଉ ଭଳିଆ, ସୋୟା ସସ୍। ତିନିଟା ସସ୍ ମିଶେଇ ଆମର ନୁଡଲ୍ସ ବନାହବ। ଆଗରୁ ପିଆଜଟା କାଟି ଦେଇଥିଲେ, ଆଗରୁ ପିଆଜଟା କାଟି ଦେଇଥିଲେ। ଏଇ ଦେଖନ୍ତୁ, ଗାଜର କୋଉଭଳିଆ ଦେଖନ୍ତୁ, କେତେ ପତଳା ପତଳା କଟା ହେଉଛି। ଏଇଟା କ'ଣ ଭଜା ହବ ନା କ'ଣ, ମୁଁ ବି ବୁଝିପାରୁନି। ଓହୋ, ନୁଡଲ୍ସ ବନାହବ ନା? ହଉ, ଦେଖିବି ତମେ କେମିତି ନୁଡଲ୍ସ ବନଉଛ। ଖାଇକି ଲାଷ୍ଟକୁ କହିବି, ଯଦି ଭଲ ହେଲା ଭଲ, ଯଦି ଖରାପ ହେଲା। ତାଙ୍କର ସବୁ କାଟିଲା ପରେ ବାକି ଥିଲା ଲଙ୍କା କାଟିବା ପାଇଁ। ଏ ଦେଖନ୍ତୁ, ଏବେ ଲଙ୍କା ତା ଚିରି କାଟୁଛି। ବାଗେଇକି, ଆଖିରେ ପଡ଼ିବ, ହୁସିଆର ତ କାଟୁଛ, ହୁସିଆର କାଟ, ଆଉ ଆଖି ପାଖରେ ପଡ଼ିବ ପୁଣି। ଲାଷ୍ଟକୁ ଆମର ନୁଡଲ୍ସ ଖାଇବା ଭାରି ଜୀବନ ପୁଣି ପୁଣି ଡେଇଁଆ ପୁଣି ଗେଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ପାଣି ଗରମ କଲେ, ପାଣି ବସେଇଲେ, ଟିକେ ଗରମ ହେଲା ପରେ ଇଏ ନୁଡଲ୍ସ ଗୁଡ଼ା ପକେଇବେ। ଆଉ ନୁଡଲ୍ସ ଟିକେ ଟିକେ ହାଫ୍ ବଏଲ୍ କରି ତାକୁ କାଢ଼ିକି ତାପରେ ତାଙ୍କର ଇଏ କରିବେ। ଆଉ ଗାଜର ଗାଜର ଗୋଟେ ଆଣିଲେ, ସେ ଅଧା ପକେଇଲେ, ଆଉ ସବୁ ଗାଜର ଗୁଡ଼ା ଛାଲି ପକେଇଛନ୍ତି ହେଲା। ସେଥିପାଇଁ ଆମେ କହିଲୁ ସେ ଗାଜର ଗୁଡ଼ା ରଖିଲେ ଖରାପ ଖରାପ ହେଇଯିବ, କ'ଣ ଦୁଇ ଜଣ ଖାଇଦେବା। ମୁଁ ଖାଇବ, ସେ ମାଗୁଥିଲେ, ସେ ଖାଇବେ ନା। ଫାଷ୍ଟ ମନା କରୁଥିଲେ, ଏବେ ଏବେ ବର୍ତ୍ତମାନ କହୁଛି ମୋତେ ଦିଅନି, ଗାଜର ଖଣ୍ଡେ ଖାଇବି। ନାଇଁ ନାଇଁ, ଖାଇବନି। ଆଉ ଖାଇଦିଅ, ବଢ଼ିଆ ଅଛି, ଖାଇଦିଅ। କେମିତି କେମିତି? ନାଇଁ, ସବୁ ଖାଇଦିଅ, ମୁଁ ଖାଇବି ନା, ମୁଁ ତ ଖାଇସାରିଛି। ମୋ ବାବା ଖାଇ ଦେଇଛି। ମିଠା ନା ମିଠା ନା ଇଏ ଲାଗୁଛି, ଚଲୋ ନା। ହଉ, ଖାଇଦିଅ। ବର୍ତ୍ତମାନ ସେ ନୁଡଲ୍ସ ଗୁଡ଼ା କ'ଣ ପକେଇଲେ, ସେଟା ଏମିତି ଗୋଟେ ନୁଡଲ୍ସ ଟିକେ ଇଏ କରିଦେଲେ, ଗୋଟେ ଭାଙ୍ଗିଦେଲେ ହେବନି। ନୁଡଲ୍ସକୁ ପକେଇଲେ, ସେ ନୁଡଲ୍ସ ବର୍ତ୍ତମାନ ସେ ବର୍ତ୍ତମାନ ସବୁ ପରିବାକୁ ଧୋଇଦେଲେ, ଯେଉଁ ଯେଉଁ କଟାକଟି କରିଥିଲେ ସବୁ ପରିବା ତାକୁ ସବୁ ଧୋଇଦେଲେ। ଧୋଇ ଦେଇକି ବର୍ତ୍ତମାନ ତେଲ ପକେଇଲେ କଡ଼େଇରେ। ଇଏ ବର୍ତ୍ତମାନ ହାଫ୍ ବଏଲ୍ ହେଇକି ଆମ କଢ଼ା ହେଇଗଲା। କଢ଼ା ହେଲା ପରେ ସେ ବର୍ତ୍ତମାନ ପିଆଜ ଫିଆଜ ପକେଇ ବର୍ତ୍ତମାନ ସେ ବର୍ତ୍ତମାନ ତେଲରେ ଫ୍ରାଏ କଲେ। ଫ୍ରାଏ କଲେ, ତାପରେ ଏଟା କ'ଣ ପକେଇଲେ? ରସୁଣ ଆଉ ରସୁଣ ପକେଇଲେ ଟିକେ ଟେଷ୍ଟ ଟିକେ ଆଣିବା ପାଇଁ। ଆଉ ଏସବୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେ କେମିତି କ'ଣ ଇଏ ରେସିପି କରୁଛନ୍ତି ଦେଖାଉଛି। ଏବେ ଗେଲି ବର୍ତ୍ତମାନ ତାକୁ ବର୍ତ୍ତମାନ ଆମର ହେଇଗଲାଣି ନା? ହେଇଗଲାଣି, ଆଉ ଟିକେ ପରେ ହେଇଯିବ। ମୁଁ ଆପଣମାନଙ୍କୁ ଖାଇକି କହିବି କେମିତି ଟେଷ୍ଟ ହେଇଛି ହେଲା। ସିଏ ତାଙ୍କ ପ୍ରୋସେସ୍ ଅଲଗା ପ୍ରୋସେସ୍ରେ କଲେ, ମାନେ ସେଇ ପ୍ରୋସେସ୍ ସେମ୍, କିନ୍ତୁ ଇଏ କିନ୍ତୁ ଆଦର ଆଦର ଖାଇ ବୋଲେ କେମିତି ହେଇଛି ଖାଇ କୁହ। ହଁ, ମୁଁ ଖାଇକି କହୁଛି। ଭଲ ହେଇଛି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ତମେ ଖାଇ କୁହ ଟିକେ। ଖାଅ ଟିକେ। ମୁଁ ତ ଖାଇଲି, ଭଲ ହେଇଛି। ଆଉ ତମେ ଟିକେ ଖାଇବି ତ କୁହ କେମିତି ହେଇଛି। ଭଲ ହେଇଛି। ହଉ, ଠିକ୍ ଅଛି। ହଉ, ଆପଣମାନେ ବି କେବେ କେବେ ବନେଇକି ଟ୍ରାଏ କରନ୍ତୁ, ଆଉ କେବେ ଟ୍ରାଏ କରନ୍ତୁ ଏଇ ଜିନିଷ ଇଏ କରିବା ପାଇଁ, ରେସିପି କରିବା ପାଇଁ। ଆମେ ଏବେ ଟିକେ ଖାଇଦେବ, ପରେ କଥା ହବା। ଖାଉଛୁ, ପରେ କଥା ହବୁ କେତେବେଳେ ଆଉ।